ପାଣି ପାଇଁ ହଟହଟା ହେଲେ ପୂର୍ବତନ ବିଧାୟକ। ସମସ୍ୟା ସମାଧାନ ନ ହେବାରୁ ଘେରିଲେ ଗ୍ରାମବାସୀ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନର ଚେତାବନୀ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଓଭରହେଡ୍ ଟାଙ୍କି ନିର୍ମାଣ ହୋଇଛି, ପାଇପ୍ ବିଛା ବି ସରିଛି, ହେଲେ ଟ୍ୟାପ୍ରେ ଆସୁନି ପିଇବା ପାଣି। ଦୀର୍ଘ ବର୍ଷ ହେବ ଜଳ ଯୋଗାଣରୁ ବଞ୍ଚିତ ହେଉଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ନଖରା ପଞ୍ଚାୟତବାସୀ। ଗାଁରେ ସ୍ୱଜଳଧାରା ଯୋଜନାରେ ପାଣି ପହଞ୍ଚାଇବା ପାଇଁ 2009 ମସିହାରେ ପ୍ରତିଶ୍ରୁତି ଦେଇଥିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ତେବେ ଦୁଇ ଦୁଇଟି ସାଧାରଣ ନିର୍ବାଚନ ଯାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଗାଁରେ ପାଣି ପହଞ୍ଚିପାରିନାହିଁ। ତେବେ ଦୀର୍ଘଦିନର ଏହି ଦାବି ପୂରଣ ନହେବାରୁ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏମିତିକି ଅକ୍ଟୋବର 16 ତାରିଖରେ ଗାଁକୁ ଦୁର୍ଗାପୂଜା ଦେଖିବାକୁ ଆସିଥିବା ବେଳେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗ୍ରାମବାସୀମାନେ ଘେରିଥିବା ଦେଖିବାକୁ ମିଳିଛି। ଆମର ଏଇ ଯେଉଁ ଦୀର୍ଘ ଦିନର ଗୋଟେ ଥିଲା ସମସ୍ୟା ଯେ ଆମର ପାଣି, ଆମର ଏଠି ପାଣି ମିଳୁନାହିଁ, ଟୋଟାଲ ପାଣି ନଥିଲା। ଯେତେବେଳେ ଆମର ଫାର୍ଷ୍ଟ ଆମର ଏମଏଲ ପ୍ରଭାତ ବିଶ୍ୱାଳ ରଞ୍ଜନ ଯେତେବେଳେ ପ୍ରଥମ ଥର ବିଧାୟକ ହେଇଥିଲେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମ ଗାଁରେ ପାଣି ପ୍ରୋଜେକ୍ଟଟି ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ହେଇଗଲାଣି ଅତି ବେଶୀରେ 20 ବର୍ଷରୁ ଉର୍ଦ୍ଧ ହେଇଗଲାଣି, ଆମେ ପାଣିର ଏ ସମସ୍ୟାର ସମାଧାନ ଆମେ ପାଇପାରୁ ନାହୁଁ। ଆମେ ଘେରିଥିବାରୁ ପ୍ରଭାତ ବାବୁ ଆସିକିରି ପ୍ରଶିକ୍ଷଣ ଦେଲେ ଯେ ଆମର ପାଣି ବି ପାଣି ଟାଙ୍କି କରିଦେବେ, ଆଉ ଯଦି ଏ ଭିତରେ ନହେଲା ଆମେ ସବୁ ମା ମାନେ ଗରବାଲ୍ଟି ଧରି ପ୍ରଭାତ ବାବୁଙ୍କ ଦ୍ୱାର ଯାଇ ଠିଆ ହେବୁ। ତେବେ ଏହି ପଞ୍ଚାୟତ ପାଇଁ ଆଗରୁ 93 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର ହୋଇଥିବା ବେଳେ ଗାଁ ଲୋକଙ୍କ ମଧ୍ୟରେ ବିବାଦ ହେତୁ ଏହା ବିଳମ୍ବ ହେଉଥିଲା। ଏହା ଏବେ ସମାଧାନ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ ଆଉ ଘରେ ଘରେ ପିଇବା ପାଣି ପହଞ୍ଚିବ ବୋଲି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଆଉଥରେ ପ୍ରତିଶ୍ରୁତି ଦୋହରାଇଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ନହେଲେ ଗ୍ରାମବାସୀମାନେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି। ଆଜି ଆସିଥିଲି ମାଆଙ୍କୁ ଦର୍ଶନ କରିବା ପାଇଁ, ସମସ୍ତେ ମଧ୍ୟ ସେଠି ସମସ୍ତଙ୍କର ଦାବି ଜଣାଇଥିଲେ। ଆଜି ମଧ୍ୟ ବୁଲି ଏଠି ଜଷ୍ଟ ଗଲାବେଳେ ଦେଖୁଛି ଏ ଓଭରହେଡ୍ ଟ୍ୟାଙ୍କଟି ଆମ ସମୟରେ ତିଆରି ହୋଇଥିଲା, କେମିତି ତାର କଣ୍ଡିସନ ଦେଖୁଛି, କାହିଁକି ଜନସାଧାରଣ ପାଣି ପାଉନାହାନ୍ତି ଏ ଦେଖୁଛି। ଏବଂ ଆଜି ହଉ ଭଲ ହେଲା, ଆସିବାର ଗୋଟେ ମାଆଙ୍କ ଦୁର୍ଗାଙ୍କ ଦୟାରୁ ଆସିବାର ଗୋଟେ ସୁଫଳ ହେଲା। ଏଇ ଯେଉଁ ଦୀର୍ଘ ଦିନ ଧରି 90 ଲକ୍ଷ ଟଙ୍କା ପଡ଼ିକି ରହିଥିଲା ତାଙ୍କ ଭିତରେ ସମସ୍ୟା ଆଜି ତୁଟେଇ ଭାବୁଛି 7 ଦିନ ଭିତରେ ଏ କାର୍ଯ୍ୟକ୍ରମକୁ ସମସ୍ତେ ସେ ଡିପାର୍ଟମେଣ୍ଟ RSSS ଡିପାର୍ଟମେଣ୍ଟ ଏ କାର୍ଯ୍ୟକ୍ରମକୁ ଆଗେଇ ନେବ। ତେବେ ନଖରା ପଞ୍ଚାୟତବାସୀଙ୍କ ପାଖରେ କେବେ ସୁଦ୍ଧ ପାନୀୟ ଜଳ ପହଞ୍ଚୁଛି ନା ପ୍ରତିଶ୍ରୁତି ପୁଣି ପ୍ରତିଶ୍ରୁତିରେ ଅଟକି ଯାଉଛି ଦେଖିବାକୁ ବାକି ରହିଲା। କଟକ ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।